ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପଞ୍ଚାୟତ ନିର୍ବାଚନ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଡିସିପି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଲାଗି ରଣକୌଶଳ ପ୍ରସ୍ତୁତ ବଢ଼ିଲା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା ଶପଥ ଗ୍ରହଣ କଲେ ତିନି ନବନିଯୁକ୍ତ ବିଚାରପତି ଦିନକ ପରେ ପଞ୍ଚାୟତ ନିର୍ବାଚନ ବୈଧ ଭୋଟ୍ ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ରାଜ୍ୟ ନିର୍ବାଚନ କମିଶନ୍ ପଞ୍ଚାୟତ ନିର୍ବାଚନରେ ମତଦାତା କର୍ମଚାରୀଙ୍କୁ ଦରମା ସହ ଛୁଟି ଦେବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଗୋଟିଏ ଜିଲ୍ଲାକୁ ଛାଡ଼ି ଅନ୍ୟ ସବୁଠି ପଜିଟିଭିଟି ରେଟ୍ ପାଞ୍ଚ ପ୍ରତିଶତ ତଳେ ରହୁଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓଡ଼ିଶା ସାଇବର ଅପରାଧୀ ସାବଧାନ ଖୋଜି ଖୋଜି ଗିରଫ କରୁଛି କମିଶନରେଟ୍ ପୁଲିସ୍ ଜାମତାରା ଗ୍ୟାଙ୍ଗରେ ଆଉ ଦୁଇ ଠକ ଗିରଫ ରାଷ୍ଟ୍ରପତିଙ୍କ ପୁରୀ ଗ୍ରସ୍ତ ପୂର୍ବରୁ ଆଜି ଅପରାହ୍ନରେ ବସିଲା ଛତିଶା ନିଯୁଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଖମୁନି ଧଳାଚହର କାରବାର ଖୋର୍ଦ୍ଧାରୁ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଜବତ ଜଣେ ମହିଳା ଗିରଫ ବହୁଚର୍ଚ୍ଚିତ ଦୁଇ ହଜାର ପନ୍ଦର ମସିହା କେନ୍ଦୁଝର ତେଲକୁଇ ନାବାଳିକା ଦୁଷ୍କର୍ମ ମାମଲାରେ ଆଜି ଫଇସଲା ହୋଇଛି ଦୀର୍ଘ ଛଅ ବର୍ଷ ପରେ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ ଦୁଷ୍କର୍ମୀଙ୍କୁ ଦଶ ବର୍ଷ ଜେଲ୍ ଦଣ୍ଡ ରାଜ୍ୟରେ ହଜାର ତଳକୁ ଖସିଲା କରୋନା ଗ୍ରାଫ୍ ଚବିଶ ଘଣ୍ଟାରେ ବାହାରିଲା ଆଠଶହ ଅଣଷଠି ପଜିଟିଭ୍ ପ୍ରଥମଥର ପାଇଁ ତ୍ରିସ୍ତରୀୟ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକରେ ସାଧାରଣ ନିର୍ବାଚନ ଦୁଇ ହଜାର ବାଇଶରେ ମତଗଣନା ପ୍ରତ୍ୟେକ ବ୍ଲକ୍ ମୁଖ୍ୟ ଶାଖ୍ୟାରେ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ୍ ନିଷ୍ପତ୍ତି ନେଇଛନ୍ତି ଭିଜିଲାନ୍ସ ପଞ୍ଜାରେ ଚିଟ୍ ଚିଫ୍ ଇଞ୍ଜିନିୟର୍ ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍ ରାଜ୍ୟରେ ମାତିଛନ୍ତି ବଜ୍ରକପ୍ତା ମାଫିଆ ଡିଲ୍ ବେଳେ ଧରିଲା ପୋଲିସ୍ ଜୀବନ୍ତ ବଜ୍ରକପ୍ତା ଉଦ୍ଧାର କନ୍ଧମାଳ ନିର୍ବାଚନ ପୂର୍ବରୁ ସମିତି ସଭ୍ୟ ପ୍ରାର୍ଥୀଙ୍କ ହୃଦ୍ଘାତରେ ଦେହାନ୍ତ ବାହାନଗା ଷୋହଳ ବର୍ଷ ବୟସରେ କମାଲ କଲେ ସମ୍ଭବ ପ୍ରଶଂସା କଲେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ କୋଭିଡ୍ କଟକଣା ବେଳେ ଘରେ ବସି ବସି ଏକ ବହି ଲେଖିଦେଇଛନ୍ତି ଏକାଧିକ ପ୍ରାର୍ଥୀଙ୍କ ସପକ୍ଷରେ ମୋହର ବାଜିଥିଲେ ଭୋଟ୍ ନାକଚ ହେବ ନକଲି ସରକାରୀ ୱେବ୍ସାଇଟ୍ରେ ଠକେଇ ଚାକିରି ଆଶାରେ ଧୋକା ଖାଉଛନ୍ତି ବେକାର ଯୁବକ ଯୁବତୀ ଭୁବନେଶ୍ୱର ଓଡ଼ିଶା ହିଜାବ ବିବାଦ ଶାନ୍ତ ପଡ଼ିବା ପରେ ଆଜିଠାରୁ ପୁଣି ଥରେ ଖୋଲିଲା ଉଚ୍ଚ ବିଦ୍ୟାଳୟ କର୍ଣ୍ଣାଟକ ପଞ୍ଜାବରେ ମୋଦିଙ୍କ ପ୍ରଥମ ରାଲି କହିଲେ ଏହି ମାଟି ସହ ମୋର ରହିଛି ପୁରୁଣା ସମ୍ପର୍କ ଚନ୍ନିଙ୍କ ଅଭିଯୋଗ ମୋଦିଙ୍କ ରାଲି ଯୋଗୁଁ ତାଙ୍କ ହେଲିକପ୍ଟର ଉଡ଼ାଣୀକୁ ମିଳିଲା ନାହିଁ ଅନୁମତି ବାଇଶ ହଜାର କୋଟି ବ୍ୟାଙ୍କ ଠକେଇ କରିଥିବା ଗୁଜରାଟ କମ୍ପାନୀକୁ ସୁରକ୍ଷା ଦେଉଥିଲେ ମୋଦି ସରକାର କହିଲେ କଂଗ୍ରେସ ବର ଶୋଭାଯାତ୍ରାରେ ନାଚ ଗୀତ ସମୟରେ ହେଲା ଝଗଡ଼ା ବରଯାତ୍ରୀଙ୍କୁ ପିଟି ପିଟି ମାରିଦେଲେ କନ୍ୟାପକ୍ଷ ୟୁକ୍ରେନ୍କୁ ତିନି ଆଡ଼ୁ ଘେରି ସାରିଲାଣି ରୁଷ ମୁତୟନ ରହିଛି ଲକ୍ଷେ ତିରିଶ ହଜାର ସୈନ୍ୟ ଭାରତୀୟ ରୀତିରେ ବିବାହ କରିବେ ଅଷ୍ଟ୍ରେଲିଆ କ୍ରିକେଟର ଗ୍ରେନ୍ ମାକ୍ସୁଏଲ୍